ସାହିତ୍ୟ, ଇଂରାଜୀ, ଗଣିତ ଆଉ ଏବେ ବିଜ୍ଞାନ। ଥମୁନି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ଆଜି ଖୋଦ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଜିଲ୍ଲା କେନ୍ଦୁଝର ଆନନ୍ଦପୁର ଥାଳିଆମେଣ୍ଟା ଧନେଇ ବିଦ୍ୟାଳୟରୁ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ସକାଳ 9:30 ସମୟରେ ବିଜ୍ଞାନ ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ରେ ଘୁରି ବୁଲିଥିଲା। ସେହିପରି ଢେଙ୍କାନାଳ କାମାକ୍ଷାନଗର ମଠ କରଗୋଳା ଉଚ୍ଚ ବିଦ୍ୟାଳୟରୁ ବିଜ୍ଞାନର ଏ ସେଟ୍ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ଭିତରେ ତ ସାର୍ମାନେ କେହି ଇନଭଲ୍ଭ ନୁହନ୍ତି, ସବୁ ମୋବାଇଲ୍ ମୁଁ ବି ସିଜ୍ କରିଛି। ଆମର 9:30 ପରେ ଡିପିସି ଆସିଥିଲେ, ଡିପିସି ସେ ଦେଖିଲେ, ସେ ପ୍ରତି ରୁମ୍ ଦେଖିଲେ ପୁରା ସାଇଲେଣ୍ଟ ରହିଛି। ଝରକା ବନ୍ଦ ରହୁଛି, 4 ରୋଭର ଅଛନ୍ତି, ପ୍ରତ୍ୟେକ ରୁମ୍ରେ ଜଣେ ଜଣେ ଇନଭିଲେଟର୍ ଅଛନ୍ତି, ପୋଲିସ ପ୍ରୋଟେକ୍ସନ୍ ବି ଅଛି। ଆଉ ଭାଇରାଲ ଏଠୁ କେମିତି ହେବ, ଏଇଟା କେବେ ବି ସମ୍ଭବ ନୁହେଁ। ବାହାରୁ ଆସିଲେ ଇଣ୍ଟରଫାନ୍ସ ହେବାର କୌଣସି ପ୍ରକାର ଆମେ ସୁରାଗ ମଧ୍ୟ ପାଇଲୁ ନାହିଁ, ତେଣୁ ଏ ସମ୍ପର୍କରେ ଆମକୁ ଜିଲ୍ଲା କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ଆସିଛି, ତଦନ୍ତକୁ ରିପୋର୍ଟ ଦିଆଯିବ। ଏ ସମ୍ପର୍କରେ ଆମେ ଯାହା ରିପୋର୍ଟ, ଆମର ଯାହା ଅବଜରଭେସନ୍, ସେ ସମ୍ପର୍କରେ ରିପୋର୍ଟ ଦେବୁ। ମାଟ୍ରିକ ପରୀକ୍ଷା ପ୍ରଥମ ଦିନରୁ ହିଁ ଭାଇରାଲ ହୋଇଛି ପ୍ରଶ୍ନପତ୍ର। ପରୀକ୍ଷା ଆରମ୍ଭ ହେବାର ମାତ୍ର କିଛି ସମୟ ପରେ ଆଳି ଅଞ୍ଚଳର ବିଭିନ୍ନ ମୋବାଇଲରେ ଘୁରି ବୁଲିଲା ସାହିତ୍ୟ ପରୀକ୍ଷା ପ୍ରଶ୍ନପତ୍ର। ଦ୍ୱିତୀୟ ଦିନ ଇଂରାଜୀ ପ୍ରଶ୍ନପତ୍ର ମଧ୍ୟ ନୟାଗଡ଼ ଅଞ୍ଚଳରୁ ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଲା। ସେପରି ଗଣିତ ଓ ଆଜି ବିଜ୍ଞାନ ପ୍ରଶ୍ନପତ୍ର ପରୀକ୍ଷା ଚାଲିଥିବା ସମୟରେ ବିଭିନ୍ନ ସ୍ଥାନରେ ହ୍ୱାଟ୍ସଆପ୍ ଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପଟେ କିନ୍ତୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପୁଣି ଥରେ କହିଛନ୍ତି ଭାଇରାଲ ଏକ ଗୁଜବ। କେଉଁଠି କିଏ ପରୀକ୍ଷା ଦେଇସାରିଥିବ, କ'ଣ କରିଥିବ, ସେ ଶେଷ ପର୍ଯ୍ୟାୟରେ ଗୋଟେ ଆଣିକରି ଇଏ ଗୋଟେ ହଟ୍ଚମଟ୍ ସୃଷ୍ଟି କରାହେଉଛି। ଇଜ୍ ଏ କାଇଣ୍ଡ ଅଫ୍ ଗୁଜବ ଆଇ ଟେଲ୍ ୟୁ, ହ୍ୱିଚ୍ ମିନ୍ସ ଟୁ ଡ୍ୟାମେଜ୍ ଲାଇଫ୍ ଅଫ୍ ଆବାଉଟ୍ 6 lakh ଷ୍ଟୁଡେଣ୍ଟସ୍। ଘଣ୍ଟାକର ପରୀକ୍ଷା ସରିଲା, ଘଣ୍ଟେ ପରେ ଆଣିକରି ଭାଇରାଲ କରିକିରି କହୁଛନ୍ତି ଲିକ୍ ହେଲା, ତେଣୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କିଛି ହେଲା ଭଳିଆ ମୋତେ ଲାଗୁଛି। ପ୍ରଶ୍ନ ଉଠୁଛି, ଏତେ ସବୁ ସଜାଗ ଓ ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡ୍ଲାଇନ୍ ସତ୍ତ୍ୱେ ପ୍ରଶ୍ନପତ୍ର କିପରି ଭାଇରାଲ ହେଉଛି? କ୍ରାଇମବ୍ରାଞ୍ଚ ତଦନ୍ତ ହେଉଥିଲେ ବି କୌଣସି ଅଭିଯୁକ୍ତଙ୍କୁ ଏଯାଏଁ ଧରାଯାଇପାରିନି। ଏପଟେ ପ୍ରଶ୍ନପତ୍ର ଭାଇରାଲ ନ ଥମିବା ସ୍କୁଲ ଓ ଗଣଶିକ୍ଷା ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି।